ମୋ ମାତୃଭାଷାଟା ଠିକ୍ ତୋରାଣି ପରି। ଯେତେ ପିଉଥିଲେ ଶୋଷ ମେଣ୍ଟେନି, କି ଯେତେ କହୁଥିଲେ କଥା ବି ସରେନି। ତୋରାଣିକୁ ମିଳେ ଅନେକ ଟାହି ଟେପରା, ମଳିମୁଣ୍ଡିଆଙ୍କ ଖାଇବା ବୋଲି, ଅସନା ଓ ଦେହକୁ ଅହିତ ବୋଲି। ମୋ ଭାଷାକୁ ସେମିତି ଶୁଣିବାକୁ ପଡ଼େ ବହୁତ କଥା। କେତେ କଟାକ୍ଷ ଆସେ ମୋ ନନା ବୋଉ ଡାକକୁ, ସେ ଦନ୍ତ୍ୟସ ଆଉ ତାଲବ୍ୟସର ଅବୁଝା ପ୍ରଭେଦକୁ। ହେଲେ ଯିଏ ପିଇଛି ସିଏ ଜାଣିଛି ତୋରାଣିର ତୃପ୍ତି, ତୋରାଣିର ଶାନ୍ତି, ତୋରାଣିର ପୌଷ୍ଟିକତା ଆଉ ତୋରାଣିର ଶକ୍ତି। ଠିକ୍ ସେମିତି ମୁଁ ଜାଣିଛି ମୋ ଭାଷାର ଗାରିମା। ଏ ବା ଜଗନ୍ନାଥଙ୍କ ଭାଷା, ଖାରବେଳଙ୍କ ଭାଷା, ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱରଙ୍କ ଭାଷା। ତୋରାଣିର ରହିଛି ଅନେକ ପରିଚୟ। ଦହି ତୋରାଣି, କାଞ୍ଜି ତୋରାଣି, ଚାଇଁ ତୋରାଣି, ହେଲେ ତୋରାଣିଟା ତୋରାଣି। ମୋ ଭାଷାରେ ବି ରହିଛି ଅନେକ ରୂପ। କଳାହାଣ୍ଡିଆ, ବାଲେଶ୍ୱରିଆ, ମୟୂରଭଞ୍ଜିଆ, କଟକିଆ, ପୁରିଆ, ହେଲେ ଯିଏ ଯାହା କହୁ ପଛେ ଓଡ଼ିଆଟା ଓଡ଼ିଆ। ତୋରାଣିକୁ ହଜାଇ ଦେବାକୁ ହୋଇଛି ଅନେକ ଅପଚେଷ୍ଟା। କେତେ କୋକାକୋଲା ଆସିଛି, କେତେ ୱାଇନ୍ ଯାଇଛି, ହେଲେ କଂସା ବେଲାରେ କାଲି ବି ତୋରାଣି ଥିଲା ଆଉ ଆଜି ବି ଅଛି। ମୋ ଭାଷା ମଧ୍ୟ ସହି ଚାଲିଛି ଅନେକ ଯାତନା। ହିନ୍ଦୀର ଆତ୍ମବଡ଼ିମା, ବଙ୍ଗଳାର ବର୍ବରତା, ଇଂରାଜୀର ଚାକଚକ୍ୟ, ହେଲେ ଥିଲା, ଅଛି ଆଉ ରହିବ ଚିର ଅମ୍ଳାନ ଆମ ଓଡ଼ିଆତ୍ୱ। ମୋ ମାତୃଭାଷାଟା ତୋରାଣି ପରି। ଯେତେ ବାସି ହୋଇ ଚାଲେ ସେତେ ସୁଆଦିଆ। ଯେତେ ପୁରୁଣା ସେତେ ବଢ଼ି ଚାଲିଛି ତା ଶାସ୍ତ୍ରୀୟତା। ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଓଡ଼ିଆ, ଭାରି ବଢ଼ିଆ।